ଆରେ ବାପରେ କି ବର୍ଷା ଗାଣ୍ଡି ଫଟା ବର୍ଷା ତମେ ମା ଝିଅ କଣ ମତେ ଚାହୁଁଛ ଲୋ ହ୍ୟାଲୋ ଆରେ ବାପା ମାମାକୁ କଣ କହୁଛି ବାବା ଅଭଦ୍ର ବାଳକ ଜନ୍ମ ଦେଇଥିଲେ ତତେ ଏମିତି କହିବାକୁ ହଇରେ ଡଙ୍କୁଣି କିଛି ତ ଖାଇବା ମୁଠେ ଆଣିପାରିଲୁନି। ପିଲାଟା କାନ୍ଦି କାନ୍ଦି ଭୋକରେ ମଲାଣି। ତୁ ହାରାମି ଘରୁ ବାହାରି ଯା ବାହାରି ଏବେ। ଏତିକି ଶୁଣିଲା ପରେ କୁଆକୁ ଲଜ୍ଜା ଲାଗିଲା। ସେ ଘରୁ ବର୍ଷା ଝଡ଼ିରେ ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଗଲା। ଯେତେବେଳେ ଦେଖିଲା ତା ସାମ୍ନାରେ କବୁତର ଛତା ଘୋଡ଼ି ବସିଥାଏ। କବୁତର ଭାଇ ମୋତେ ଟିକେ ଛତା ଦବ ନା? କବୁତର ଭାଇ ମୁଁ ତମ ପାଇଁ ଖାଦ୍ୟ ଆଣିବି। ପାର୍ଟ 2 ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଶୁଆ ଭାଇ କ'ଣ କହିଲା କୁଆକୁ।